ମାମା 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 କୋଉଠି ଅଛ ତମେ? ଏତେ ବର୍ଷାରେ ଫୁଲ ତୋଡୁଛ ଆଉ ତମ ମୁଣ୍ଡରେ କଣ ଜରି ବାନ୍ଧିଛ? ତାହେଲେ ଦିହ ତ ଓଦା ହବ। ହେଲେ ହବ ଆଉ କଣ କରିବା, ଫୁଲ ତ ତୋଳିଆ ଅଛି। ସକାଳୁ ତ ପରୁ ବର୍ଷା ଲାଗି ରହିଛି ଆଉ। କେତେ ଆମ ବାରିରେ ଫୁଲ ଫୁଟୁଛି ଦେଖ, କେତେ ପ୍ରକାର ଫୁଲ ଫୁଟୁଛି। ଏଟା କୋଉ ଫୁଲ? ଏଇଆ ଟଗର, ଚମ୍ପା, ଆମ ଏଇ କାଞ୍ଚନ, ଏଇତ ତୁଳସୀ ପତ୍ର, ଏଇଟା ଗୋଟେ କି ଫୁଲ ଆଉ। ଚାଲ, କେତେ ଜୋର ବର୍ଷା ହଉଛି ଦେଖୁନ, ବର୍ଷା ତ କମିଗଲାଣି। ସକାଳୁ ପରୁ ବର୍ଷା ଲାଗିକି ରହିଛି, ଆଉ କଣ କରିବା। ଆଉ ଏମିତି ମୁଣ୍ଡରେ ଆମେ ଛୋଟ ଦିନରେ ଆମେ ଯାଉଛୁ ଟିଉସନ, ଆମେ ଛତା ନ ନେଇଥିବୁ, ଆମେ କଣ କରୁ ଜରି ଖଣ୍ଡେ ମାନେ ମୁଣ୍ଡରେ ମଡେଇଦେବୁ ଯିବୁ। ଆଉ କଣ ଛତା ବି ଟିଉସନ ନ ନେଇଥିବୁ, ପୁଣି ଓଦା ହେଇକି ଆସିବୁ କେମିତି? ଏଇଟା ଜରି ଖଣ୍ଡେ ଲଗେଇ ମୁଣ୍ଡରେ ପକେଇଦବୁ, ବସ୍ତା ଏମିତି ବେଗ ଆମର ଧରିକି ଚାଲିବୁ। କାଇଁ ଛତା ନଥିଲା? ଛତା ଥିଲା, ଯୋଉଥିରେ ମନେ ନଥିବ, ତୁ ମନେ ନଥିବ କଣ କରିବୁ? ଓଦା ହେଇଯିବୁ। ସେଇଥିପାଇଁ